ମୁଁ ଡିରେକ୍ଟର ନୁହଁ, ମୁଁ ତ ଗୋଟେ ଜଣେ ଆକ୍ଟର। ମତେ ଯେମିତି ଆପଣ ନଚେଇବେ, ମୁଁ ସେମିତି ନାଚି। You never know, କେତେବେଳେ କିଏ ଗୋଟେ ହଠାତ୍ ଭଲ ସିନେମାଟେ କରିଦେବ, ସେତେବେଳେ କଥାଟାକୁ କ'ଣ ଫେରେଇ ହେବ? ତ ଡିରେକ୍ଟ ଏମିତି ନ କହିବା ଭଲ। ବଟ୍ ଯାହାର ଯାହାର ମତ, କିନ୍ତୁ ମୋ ମତ ହେଉଛି, ପର୍ସନାଲ ଭ୍ୟୁ ହେଉଛି, ସେମିତି ସହିତ ତ ବହୁତ ଭଲ ଅଛି। ନମସ୍କାର, ମୁଁ ବିକାଶ, ଲାଇଫ୍ ଅଫ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଡିସ୍କସନ୍ କରିବା ପାଇଁ ଚାହେଁ ଯେ ବର୍ତ୍ତମାନ ଆମର ଯେଉଁ ହଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଚାଲିଛି, ଯେଉଁ ଘଟଣା, ଯେଉଁ ଡିଭାଇଡେସନ୍ ଘଟଣା ହେଉ କି ନିଜର ସେପାରେଟ୍ ହେବାର ଘଟଣା ହେଉ କି ବହୁତ ପ୍ରକାର କଣ୍ଟ୍ରୋଭର୍ସି ଯେଉଁ ଚାଲିଛି, ସେ ବିଷୟରେ କିଛିଟା ଡିସ୍କସନ୍ କରିବା ପାଇଁ ଚାହେଁ ଯେ ଆକ୍ଚୁଆଲି ମାନେ ଜିନିଷଟେ ପ୍ରୋବ୍ଲେମ୍ କେଉଁଠି ରହିଛି ଆଉ ଆମମାନେ ସେଇ ଯେଉଁ ପ୍ରୋବ୍ଲେମ୍ ଭିତରେ ଭର୍ତ୍ତି ଆମର ଯେଉଁ ଚିନ୍ତାଧାରା କେମିତି ଆମେ ପରିବର୍ତ୍ତନ କରିଦେଉଛେ, କେମିତି ଆମେ ବହୁତ ଏଗ୍ରେସିଭ୍ ହେଇଯାଉଛେ ପ୍ରାୟ। ତ ସେ ବିଷୟରେ ଟିକେ ଆଲୋଚନା କରିବା, କାହିଁକି ଯେତେବେଳେ ଆମେ ଦେଖିବା ସମ୍ବଲପୁର ଇଣ୍ଡଷ୍ଟ୍ରି ଦେଖିବା, ତ ସମ୍ବଲପୁର ଇଣ୍ଡଷ୍ଟ୍ରି ତ ମୁଁ ପର୍ସନାଲ୍ ଯେତିକି ଜାଣେ, ସେ ବହୁତ ବହୁତ ଏକ୍ସେଲେଣ୍ଟ ଇଣ୍ଡଷ୍ଟ୍ରି। କାରଣ କି ତାଙ୍କର ଯେଉଁ ଷ୍ଟୋରି, ତାଙ୍କର ଯେଉଁ ଷ୍ଟୋରିକାଲର ଯେଉଁ ବିଷୟବସ୍ତୁ ସେମାନେ ବନାନ୍ତି, ଖାସ କରି ଯେଉଁ ପିକ୍ଚରାଇଜେସନ୍ କରନ୍ତି, ଏକ୍ସେଲେଣ୍ଟ, ମାଇଣ୍ଡ ବ୍ଲୋଇଂ। କାରଣ କି ଆଉ ତାଙ୍କର ଆର୍ଟିଷ୍ଟ ବି ବହୁତ ବଢ଼ିଆ ଅଛନ୍ତି, ଆଉ ଖାସ କରି ତାଙ୍କ ଗୀତ ତ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ। ତାଙ୍କ ଗୀତରେ କୌଣସି ୱେଷ୍ଟର୍ଣ୍ଣ ଟାଇପ୍ର ନଥାଏ, କିନ୍ତୁ ତଥାପି କଲଚରାଲି ହେଇକିନା ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଏଇଟା ସମସ୍ତେ ରାଜି ହେବେ, ଏଇ ଜିନିଷରେ ସମସ୍ତେ ରାଜି ହେବେ। ଆଉ ରହିଲା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ତ ଆମର ଭୁବନେଶ୍ୱର ସାଇଡ଼୍ କଥା, ପୂର୍ବ ଓଡ଼ିଶା କଥା କହିବାକୁ ଗଲେ ତ ସେପଟେ ବି ଆର୍ଟିଷ୍ଟ ଅଭାବ ନାହାନ୍ତି। ଆର୍ଟିଷ୍ଟ ସେଇଠି ବି ଭଲ ଅଛନ୍ତି, ସବୁ ପରଫେକ୍ଟ ଅଛି ଆଉ ସବୁ କିଛି ଠିକ୍ ଅଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। କାରଣ କି ଆମେ ଛୋଟବେଳୁ ଯେଉଁ ଫିଲ୍ମ ଗୁଡ଼ା ଦେଖିନା ଆସିଛୁ, ବହୁତ ମୋତେ ଲାଗୁଛି ଆଜିକା ଡେଟ୍ରେ ସେଇ ଫିଲ୍ମ, ସେଇ ରାଇଟିଂ, ସେଇ ସ୍କ୍ରିପ୍ଟ, ସେଇ ଟାଇପ୍ର ଟୋଟାଲି ହେଉ ହିଁ ନାହିଁ। ତ ସେଥିପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଗୋଟେ କିଛି ନା କିଛି ଗୋଟେ ମାନେ କ୍ରିଏଟିଭ୍, କିଛି ନା କିଛି ଗୋଟେ ଇନୋଭେଟିଭ୍ ଜିନିଷ, କିଛି ଗୋଟେ ମାନେ ନୂଆ କରିବା ଜିନିଷ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ମାନେ ପ୍ରତ୍ୟେକ ସାଇଡ଼୍ରେ ଅଛନ୍ତି। ଦେଖନ୍ତୁ, ପୂର୍ବ ସାଇଡ଼୍ରେ ବି ଅଛନ୍ତି, ଆମର ସମ୍ବଲପୁର ସାଇଡ଼୍ରେ ବି ଅଛନ୍ତି, ପଶ୍ଚିମ ଓଡ଼ିଶାରେ ବି ଅଛନ୍ତି। ତ ସେଥିପାଇଁ ଆମେ ସେମିତି କହିପାରିବାନି ଯେ କୌଣସି ସାଇଡ଼୍ରେ ନାହାନ୍ତି ବୋଲି, ସବୁ ସାଇଡ଼୍ରେ ଅଛନ୍ତି। ଆଉ ମୁଁ ପର୍ସନାଲ୍ କହିବି ଯେ କାରଣ କି ଯେହେତୁ ପୂର୍ବ ସାଇଡ଼୍ ପଶ୍ଚିମ ସାଇଡ଼୍ ସେମିତି ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରି ବୋଲି କହୁ, ତ ଅଲିଉଡ଼ ଇଣ୍ଡଷ୍ଟ୍ରି ନାହିଁ କି ପଶ୍ଚିମ ଓଡ଼ିଶା ନାହିଁ କି ପୂର୍ବ ଓଡ଼ିଶା ନାହିଁ ନା, ସେମିତି କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, କିନ୍ତୁ ମୁଁ ଯାହା ଦେଖିଲି ସେ ଯେଉଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଏଇସବୁ ଜିନିଷ କେବଳ କିଛି କିଛି ଯେଉଁ ଅଛନ୍ତି ଆର୍ଟିଷ୍ଟ, ଯେଉଁ ଛୋଟ ଛୋଟ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ ମାନେ ଯେଉଁମାନେ ଟୋଟାଲି ଏ ଫିଲ୍ମ ଦୁନିଆ କ'ଣ ମାନେ ମାନେ ପ୍ରଫେସନାଲି ଲୋକ ସେମିତି ଏଇ ସିଚୁଏସନ୍କୁ କ୍ରିଏଟ୍ କରେ ନାହାନ୍ତି। ଯେଉଁମାନେ ନନ୍ ପ୍ରଫେସନାଲ୍ ଲୋକ ସେମାନେ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି। କାରଣ କି ପ୍ରଫେସନାଲ୍ ଲୋକ ସେମାନେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ମତ ରହିବ, ସମସ୍ତଙ୍କର କିଛି କିଛି ଅଛି, ଆଉ ସମସ୍ତେ କିଛି ନୂଆ କରିବା ପାଇଁ ଚାହାନ୍ତି, ତ ନିହାତି ସମସ୍ତେ ସେଇ ପ୍ରୟାସରେ ଅଛନ୍ତି। ଯେମିତିକି ମୁଁ ମନୋଜ ସାର୍ଙ୍କ ବିଷୟରେ କହିବି, କାହିଁକି ମନୋଜ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଅଲରେଡ଼ି ତାଙ୍କର ସବସ୍କ୍ରାଇବର୍ ଅଛି, ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ତାଙ୍କର ପ୍ରତ୍ୟେକ ଅପଡ଼େଟ୍କୁ ଦେଖେ। କାହିଁକି ସେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେମିତି କରିବା ପାଇଁ ଚାହୁଁଛନ୍ତି, ବହୁତ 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 ବଢ଼ିଆ ପ୍ରୟାସ ତାଙ୍କର। କାରଣ କି ସେ ଯେଉଁ ପ୍ରୟାସ କରୁଛନ୍ତି, କାରଣ କି ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଡିକ୍ରିଜ୍ ଯେଉଁ ପଏଣ୍ଟରେ ହେଉଛି, ସେ ପଏଣ୍ଟ ବିଷୟରେ ସେ ପୁରାପୁରି ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଛନ୍ତି, କିଛି ବି କୌଣସି ଜିନିଷରେ ଖରାପ କହିନାହାନ୍ତି। ଆଉ କାରଣ କି ତାଙ୍କର କହିବା ଉଦ୍ଦେଶ୍ୟ କ'ଣ, କାରଣ କି ଯେପର୍ଯ୍ୟନ୍ତ ଜଣେ ଜଣେ ଜିନିଷର କମିଟା ଯେପର୍ଯ୍ୟନ୍ତ ନ ବାହାର କରାଯିବ, ସେ ପର୍ଯ୍ୟନ୍ତ ଆମେ ନିଜକୁ ସଂଶୋଧନ କରିବା କେମିତି? ସଂଶୋଧନ କରିବା ପାଇଁ ତ ଜଣେ କମି ଦେଖେଇଲେ ସିନା ସଂଶୋଧନ ହେବ। ଆମେ ମିରର୍ ଦେଖିବା ନାହିଁ, ଆଉ ମିରର୍ ନ ଦେଖିଲେ ଆମେ କହିବା କି ନାହିଁ ଆମେ ସବୁ ଠିକ୍ ଅଛୁ, ସେଇଟା ତ ଭାବିବା ଭୁଲ। ଆଉ ଯଦି ମିରର୍ ନ ଦେଖୁଛୁ, ଜଣେ ଦେଖାଉଛି, ତ ସେଥିରେ ଆମେ ଖରାପ ଭାବିବାର କୌଣସି ବିଷୟ ନାହିଁ। ଆଉ ମନୋଜ ମିଶ୍ର, ମନୋଜ ସାର୍ଙ୍କର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସଟାରେ ମୋତେ ଲାଗୁଛି ଏଥିରେ ଖରାପ ଭାବିବାର କୌଣସି ବିଷୟ ନାହିଁ। ନା ତାପରେ ରହିଲା ସେ ଯେଉଁ ତାଙ୍କ ପ୍ରୟାସ ତାଙ୍କ ଇଏରେ ହିଁ ଅଛି, ଆଉ ତାଙ୍କ ପ୍ରୟାସରେ ସେ ଗୋଟେ ଅଲଗା ଲାଇନ୍, ସେଥିରେ କୌଣସି ଫିଲ୍ମ କୌଣସି ମାନେ ଟୋଟାଲି ଗି ପୂର୍ବ ଓଡ଼ିଶାର ଫିଲ୍ମ, ପଶ୍ଚିମ ଓଡ଼ିଶାର ଫିଲ୍ମ, ସେମିତି ତାଙ୍କର ମୋଟିଭେଟ୍ କିଛି ନଥିଲା। କିନ୍ତୁ ମୋଟିଭେଟ୍ ନଥାଇ ମଧ୍ୟ ଏଇଟା କ୍ରିଏଟ୍ ହେଇଛି। କେମିତି କ୍ରିଏଟ୍ ହେଇଛି? କେବଳ ମାନେ ସାମାନ୍ୟ ଏଇ ଯେଉଁ କିଛି କିଛି ଲୋକ ଅଛନ୍ତି, ମାନେ ସେମାନେ ଇଣ୍ଡଷ୍ଟ୍ରିରେ କିଛି ବି ନୁହନ୍ତି, କିନ୍ତୁ ସେମାନେ ଟୋଟାଲି ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ପୁରା ଫୁଲ୍ ନେଗେଟିଭ୍ ହାଉଲିଂ କରିଛନ୍ତି। ଆଉ ଯେଉଁ ନେଗେଟିଭ୍ ହାଉଲିଂ କରିଛନ୍ତି, ସେ ନେଗେଟିଭ୍ ହାଉଲିଂ ଯୋଗୁଁ ଭଲ ଭଲ ଲୋକମାନଙ୍କର ମଧ୍ୟ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇଛି। ମାନେ ଯେଉଁମାନଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ନ ହେବା କଥା, ସେମାନଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇଛି। ଆଉ ଭଲ ଭଲ ଲୋକଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇଛି, ଯଦି ସାଧାରଣ ଲୋକଙ୍କର କ'ଣ ନ ହେବ? ବୁଝିପାରୁଛନ୍ତି? କାହିଁକି ସାଧାରଣ ଲୋକ ତ ସେମିତିରେ ବି ଆମର ସାଧାରଣ ଲୋକ ତ ତାଙ୍କୁ ଯଦି କୁହାଯିବ ସେପଟେ ଚାଲ, ସବୁ ସେପଟେ ଚାଲିବେ। ଯଦି ତାଙ୍କୁ କୁହାଯିବ ନାହିଁ ଏପଟେ ବାଘ ଅଛି, ଏପଟେ ଏପଟେ ଯାଅନି, ସେପଟେ ଯିବେନି। ତ ସାଧାରଣ ଲୋକଙ୍କର ମାଇଣ୍ଡ ତ ନର୍ମାଲି ଆମେ, ମୁଁ ମୋ ନିଜ କଥା କହିବି, ଆମେ ଯେହେତୁ ଇଣ୍ଡଷ୍ଟ୍ରି ଭିତରେ ଇନଭଲ୍ଭ ନାହୁଁ, ଆମେ ଇଣ୍ଡଷ୍ଟ୍ରି ଭିତରେ ଏତେ ଜାଣିନାହୁଁ, ଇଣ୍ଡଷ୍ଟ୍ରି କ'ଣ ହେଉଛି କ'ଣ ନାହିଁ ତା ଭିତରେ ଆମେ ଭିତରେ କିଛି ଜାଣିନାହୁଁ। ତ ଆମକୁ ଯିଏ ଯିଏ ମନେକର ଭିଡ଼ିଓ ମାଧ୍ୟମରେ ଜଣେ ଜଣେ କହିବ ଯେ ନାଇଁ ଏ ଲୋକ ଖରାପ ଅଛି, ତ ଆମମାନଙ୍କର ମାଇଣ୍ଡରେ କ'ଣ ଆସିବ? ଆମେମାନେ ବି ସେଇ ଜିନିଷ ଭାବିବୁ, ବୁଝିପାରିଲାନି? ତ ସେଇଟା କୌଣସି ମାନେ ସିରିୟସ୍ ଜିନିଷ ନଥିଲା, କିନ୍ତୁ ସିରିୟସ୍ କରିଦିଆହେଇଥିଲା। କିନ୍ତୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ ଯେଉଁ ଲାଇଭ୍ କରିଛନ୍ତି, ଟୋଟାଲ୍ ଆମର ଇଣ୍ଡଷ୍ଟ୍ରିର ମେନ୍ ମେନ୍ 3 ଜଣଙ୍କୁ ଡାକିକିନା, ଯେମିତିକି ଆମର ଅନୁପମ ସାର୍ଙ୍କୁ ଡାକିଛନ୍ତି, ଆଉ ଆମର ସୁପରଷ୍ଟାର ଅରିନ୍ଦମ ସାର୍ଙ୍କୁ ଡାକିଛନ୍ତି, ଆଉ ମନୋଜ ସାର୍ଙ୍କୁ ଡାକିଛନ୍ତି। ତ 3 ଜଣଙ୍କୁ ଗୋଟେ ପ୍ଲାଟଫର୍ମରେ ରଖିକି ସେ ଯେଉଁ ପ୍ରୟାସ କରିଥିଲେ ଲୋକଙ୍କ ସାମ୍ନାରେ ପ୍ରତ୍ୟେକ ଜିନିଷ ବାହାର କରିବା ପାଇଁ, ଏଇଟା ବହୁତ ଏକ୍ସିଲେଣ୍ଟ ପ୍ରୟାସ ହେଇଥିଲା। କାହିଁକି ମୁଁ ବି ପର୍ସନାଲି କହିବି, ମୁଁ ସେଇ ଭିଡ଼ିଓରେ ହିଁ ଟୋଟାଲି ଇନ୍ସପାୟାର ହେଇଥିଲି, ଆଉ ସେ ଭିଡ଼ିଓଟାରେ ହିଁ ମୁଁ ପ୍ରତ୍ୟେକ ବିଷୟକୁ ଜାଣିପାରିଲି। ଆଉ ଆପଣମାନେ ଜାଣିପାରିଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସେଇଠି 3 ଜଣଙ୍କର ଛବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। କାହିଁକି 3 ଜଣଙ୍କର ନିଜର ମତାମତ ଦେଇଛନ୍ତି। ଦେଖନ୍ତୁ, 3 ଜଣଙ୍କର ମତାମତରେ ମୋତେ ସମସ୍ତଙ୍କର ମତାମତ ପୁରାପୁରି ବହୁତ ଲିଙ୍କଡ, ମାନେ କାହାର ମତାମତରେ ଲିଙ୍କ ନାହିଁ ନା ବୋଲି କୁହାଯାଇପାରୁନି, ସମସ୍ତଙ୍କ ମତାମତରେ ଲିଙ୍କଡ ଅଛି। ଯେମିତିକି ଅରିନ୍ଦମ ସାର୍, ତାଙ୍କ ସେ ଟୋଟାଲି ସେଇ ଜିନିଷକୁ ବି ଆକ୍ସେପ୍ଟ କରୁଛନ୍ତି କି ନାହିଁ, ଜିନିଷରେ କ'ଣ ଭଲ କ'ଣ ଅଛି କମି, ଆଉ ଇଣ୍ଡଷ୍ଟ୍ରିରେ କ୍ରିଏଟିଭ୍ ପର୍ସନ୍ ଅଛନ୍ତି କି ନାହିଁ, ଇଣ୍ଡଷ୍ଟ୍ରି କେମିତି ରହିଛି, ଇଣ୍ଡଷ୍ଟ୍ରି ପୁଣି କେଉଁ ଟାଇପ୍ର ଚାଲେ। ତ ସେ ତାଙ୍କର ମତାମତ, ତାଙ୍କ ମତାମତ ବି ବହୁତ ଇମ୍ପୋର୍ଟାଣ୍ଟ ମତାମତ, କାହିଁକି ସେ ଅଲରେଡ଼ି ଜଣେ ସୁପରଷ୍ଟାର୍ ଅଛନ୍ତି। ସେ ଓଡ଼ିଆ ଅଡ଼ିଏନ୍ସକୁ ସେ ବହୁତ କରିବରେ ଦେଖିଛନ୍ତି, କାହିଁକି ଓଡ଼ିଆ ମାର୍କେଟରେ ସେ କରିସାରିଲେଣି କାମ। ତ ସେ ଜାଣିଛନ୍ତି ଯେ ଇଣ୍ଡଷ୍ଟ୍ରି କେମିତି ହେଉଛି, କାରଣ କି ବହୁତ ପ୍ରଡ୍ୟୁସରଙ୍କ ସହିତ ସେ କାମ କରିଛନ୍ତି। ତ ସେ ତାଙ୍କୁ ପ୍ରତ୍ୟେକ ଜିନିଷକୁ ଦେଖିନା ଫିଲ୍ମ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଫିଲ୍ମ ଯେମିତି ଲୋକଙ୍କର ପସନ୍ଦ ବି ବହୁତ ଟାଇପ୍ର ମାର୍କେଟ ପସନ୍ଦ ହିସାବରେ କାମ କରିଥାଏ, ସେ ସେଇ ଜିନିଷକୁ ବି କହିଲେ। ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ମୁଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେଖିନଥିଲି, ଶୁଣିନଥିଲି। ତ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ତ ବହୁତ ବହୁତ ବଢ଼ିଆ ହେଇଛି, କାହିଁକି ସେଇଟା ବି ସତ କଥା। ଗୋଟେ ପ୍ରଡ୍ୟୁସର କାହିଁକି ଜଣେ ଇନଭେଷ୍ଟମେଣ୍ଟ କରିବ, ତ ତା ଇନଭେଷ୍ଟମେଣ୍ଟ ପଇସା ବି ଉଠିବାର ଅଛି ନା, ତ ସେଇ ଜିନିଷ ବି ରହିଲା। ତାପରେ ଯେମିତି ମନୋଜ ସାର୍ଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ, କାହିଁକି ମନୋଜ ସାର୍ଙ୍କର ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ସେଇଟା ତ ମୁଁ ଆଗରୁ ବି ଜାଣିଥିଲି, ଆଉ ତାଙ୍କର ସେଦିନ ବି ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ରଖିଥିଲେ ସେଇଟା ବହୁତ ବହୁତ ବଢ଼ିଆ ପଏଣ୍ଟ ଅଫ୍ ଭ୍ୟୁ ରଖିଛନ୍ତି। ଯେମିତିକି ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍, ଆଉ ଯେମିତିକି ଆମର ଇଣ୍ଡଷ୍ଟ୍ରିରେ କିଛି କିଛି ଭଲ ପିଲା ବାହାରୁ ଆଣିନା ତାଙ୍କୁ ସେଟେଲ୍ କରିନା ତାଙ୍କୁ ସବସିଡ଼ି ଦେବା, ଏସବୁ ଜିନିଷ ଗୁଡ଼ାକ ଇଣ୍ଡଷ୍ଟ୍ରିରେ ବି ହେବା ଦରକାର। ସେଇ ଜିନିଷଟା ବି ମନୋଜ ସାର୍ଙ୍କର ବହୁତ ବଢ଼ିଆ ଅଛି। ତାପରେ ହେଲା ଅନୁପମ ସାର୍ଙ୍କର, ଅନୁପମ ସାର୍ଙ୍କର ତ ତାଙ୍କ କଥା ବି, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ବହୁତ ବଢ଼ିଆ ଅଛି। କାହିଁକି ଦେଖନ୍ତୁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ଟୋଟାଲ୍ ସାଇଡ଼୍ କରାଯାଇପାରୁନି, କାହିଁକି ସେ ବି ଯେଉଁ ପଏଣ୍ଟ ଅଫ୍ ଭ୍ୟୁ କହିଛନ୍ତି, ଜଣେ ଆର୍ଟିଷ୍ଟ ସେ କାମ କରିବାର ଅଛି, ତାର କାମ ଭଲ ହେବାର ଅଛି। ଯେମିତିକି ଜଣେ ପ୍ରଡ୍ୟୁସର ସେ ଇନଭେଷ୍ଟମେଣ୍ଟ କରୁଛି, ଜଣେ ଡାଇରେକ୍ଟର ସେ ଚେଷ୍ଟା କରୁଛି ନାଇଁ ମୋ ପ୍ରଡ୍ୟୁସରର ପଇସାକୁ ମୁଁ କେମିତି ଭଲସେ ୟୁଟିଲାଇଜ୍ କରିନା ତାକୁ ଭଲ ଫିଲ୍ମ ଦେଲେ ତାର ପ୍ରଫିଟ୍ ଇନକମ୍ ହେଲେ ସେ ଯେମିତି ନେକ୍ସଟ ଟାଇମ୍ ଆଉ ଥରେ ପ୍ରଡ୍ୟୁସ୍ କରିପାରିବ। ତ ଅନୁପମ ସାର୍ ବି ଦେଖନ୍ତୁ ସେ ଗୋଟେ ଭଲ ଡିରେକ୍ଟର, ତ ସେ ନିହାତି ଭାବରେ ଗୋଟେ ମାନେ ବହୁତ ତାଙ୍କର ତାଙ୍କର ଯେମିତି ପ୍ରତୀକ୍ଷା ମାନେ ମାଇଣ୍ଡ ବ୍ଲୋଇଂ, ପ୍ରତୀକ୍ଷା ତ ବହୁତ ବଢ଼ିଆ ହେଇଛି। ଆଉ ତାପରେ ତାଙ୍କର ଯେମିତି ଗ୍ୟାଙ୍ଗ ଅଫ୍ ପୁରୀ, ମୁଁ ତ ବି ଗ୍ୟାଙ୍ଗ ଅଫ୍ ପୁରୀ ତ ଅନଇମାଜିନାରୀ ମାନିବାକୁ ପଡ଼ିବ। ତ ସେ କହିଲେ କାମରେ କରନା ଦେଖିବା, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ମାନେ ମୁଁ କହିବି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି 100 to 100% truth. କାରଣ କି କାମ କରା ଦେଖିଲେ ବି ଅଲରେଡ଼ି ଅଡ଼ିଏନ୍ସ ମାନେ ବି ସେଇଥିରେ ମାନେ ଆଟାଚ୍ ହେଇନା ରହିଯିବେ। କାହିଁକି ଦେଖନ୍ତୁ ଅଡ଼ିଏନ୍ସ ବର୍ତ୍ତମାନ କ'ଣ ହେଇଛି ଯେ 5G 4Gର ଟାଇମ୍, ତ ଅଡ଼ିଏନ୍ସ ମାନେ ଆଉ ଟୋଟାଲି ହଲ୍କୁ ଲକ୍ଷ୍ୟ ରଖିନା କାମ କରୁନାହାନ୍ତି। ଅଡ଼ିଏନ୍ସ ମାନେ ବର୍ତ୍ତମାନ OTT ପ୍ଲାଟଫର୍ମରେ ଦେଖୁଛନ୍ତି, ଅଡ଼ିଏନ୍ସ ମାନେ ଟୋଟାଲି ସବୁ ଜିନିଷ ସର୍ଚ୍ଚ କରିନା ବି ଦେଖୁଛନ୍ତି ଫିଲ୍ମ। ତ ସେଥିପାଇଁ ସେମାନେ ଭଲ ଫିଲ୍ମ ଗୁଡ଼ାକ ହିଁ ସେମାନେ ଚୁଜ୍ କରିଦେଉଛନ୍ତି। ଯେମିତିକି ଦମନ ଆସିଲା, ଦମନ ଲୋକଙ୍କୁ ଲୋକମାନେ ବହୁତ ପସନ୍ଦ କଲେ, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ପସନ୍ଦ କଲେ। ମୁଁ ତ ପର୍ସନାଲି ମୁଁ ବହୁତ ବଢ଼ିଆ ପସନ୍ଦ, ବଢ଼ିଆ ଲାଗିଲା। କାହିଁକି ଦମନ ଟାଇମ୍ରେ ସେଇ ଟାଇମ୍ରେ କାନ୍ତାରା ବି ବାହାରିଥିଲା। ଦେଖନ୍ତୁ କାନ୍ତାରା ମୁଁ ବି ଦେଖିଲି ହଲ୍ରେ, ଦମନ ବି ମୁଁ ହଲ୍ରେ ଦେଖିଲି। କିନ୍ତୁ ଆପଣ କେତେ ଦୂର ସେଇ ମୋ କଥାଟାକୁ ଆକ୍ସେପ୍ଟ କରୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଦମନ କାନ୍ତାରାଠୁ ବି ଟପ୍ ଅଛି ମୁଁ କହିବି। କାରଣ କି କାନ୍ତାରାରେ ସେମିତି ପର୍ଟିକୁଲାର କିଛି ନଥିଲା, ଖାଲି ଜଷ୍ଟ ତାଙ୍କର ପିକ୍ଚରାଇଜେସନ୍ ବହୁତ ବଢ଼ିଆ ଥିଲା। ଆଉ ଯେମିତିକି ଗୋଟେ ମାନେ କ'ଣ କହିବି, କାନ୍ତାରା ତାଙ୍କର ଇଣ୍ଡଷ୍ଟ୍ରି ହିଁ ତାଙ୍କୁ ହାଇଲାଇଟ୍ କରିଥିଲା, ତାଙ୍କର ପବ୍ଲିକ୍ ହିଁ ତାଙ୍କୁ ହାଇଲାଇଟ୍ କରିଦେଇଥିଲା। ଆଉ ଦମନ ବି ମୁଁ କହୁଛି ଦମନ ତାଠୁ ଆହୁରି ଟପ୍ ଲେବୁଲ୍ର ଥିଲା, କିନ୍ତୁ ଏତେ ହାଇଲାଇଟ୍ ହେଇପାରିନଥିଲା। ସାୟଦ ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା କି ଓଡ଼ିଆ ଅଡ଼ିଏନ୍ସ ମାନେ ସେତିକି ପବ୍ଲିସିଟି କରିପାରିନଥିଲେ, ତ ବହୁତ କିଛି କାରଣ ଥିବ। ତାପରେ ପ୍ରତୀକ୍ଷା ଆସିଲା, ପ୍ରତୀକ୍ଷା ବି ବହୁତ ଜବରଦସ୍ତ ଫିଲ୍ମ ଥିଲା। ପ୍ରତୀକ୍ଷା ଅନୁପମ ସାର୍ଙ୍କର ସେ ବି ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଷ୍ଟୋରି। ସେ ଲଭ୍ ଷ୍ଟୋରି ନୁହେଁ, କିନ୍ତୁ one type of love story, father and son, ବାପା ପୁଅ ଭିତରେ ଯେଉଁ ଲଭ୍ ଷ୍ଟୋରି, ଯେଉଁ ବଣ୍ଡିଙ୍ଗ, ସେ ବିଷୟକୁ ଦେଖେଇଲେ। ଦେଖନ୍ତୁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧୀରେ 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 ଯେହେତୁ ସେମାନେ ଯେହେତୁ 4G 5G time ଆସିଗଲାଣି, ସେମାନେ ବହୁତ ଗୁଡ଼ିଏ ଫିଲ୍ମ ଦେଖୁଛନ୍ତି। ଆଉ ସେ ଫିଲ୍ମ ମଧ୍ୟରୁ ସେମାନେ ଷ୍ଟୋରିକାଲ୍ ଫିଲ୍ମ ବାଛୁଛନ୍ତି, ଏ ବହୁତ ଟାଇପ୍ର ଜିନିଷ ଦେଖୁଛନ୍ତି। ତ ନିହାତି ଭାବରେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲାଣି, ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲାଣି, ଆଉ ଚେଞ୍ଜ ହେବାଟା ବି ଦରକାର ଅଛି। ବର୍ତ୍ତମାନ ଟାଇମ୍ରେ ଚେଞ୍ଜ ହେବାଟା ଆମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆଉ ମନୋଜ ସାର୍ ଯେମିତି କହୁଛନ୍ତି, ନାହିଁ ଆମେ ଆମ ବଜେଟ୍ରେ, ଆମେ ଆମ ହିସାବରେ, ଆମ କଲଚର୍ରେ, ଆମ କଲଚର୍କୁ ନେଇନା କାମ କରିନା ଅଲରେଡ଼ି ଗୋଟେ ନ୍ୟାସନାଲ୍ ଲେବୁଲ୍କୁ ଯିବାଟା ସେଇଟା ତାଙ୍କର ଇଚ୍ଛା। ଆଉ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଯେମିତିକି ପ୍ରତୀକ୍ଷା କୌଣସି ହାଇଲାଇଟ୍ ଟାଇପ୍ର, ମାନେ ସେମିତି କିଛି ମାନେ ମାଡ଼ ଧାଡ଼ ନାହିଁ, କୌଣସି ଆକ୍ସନ୍ ନାହିଁ, କୌଣସି ଇଏ ନାହିଁ, କିନ୍ତୁ ନର୍ମାଲ୍ ବଜେଟ୍ରେ ଆମର ଲୋକାଲ୍ ଜିନିଷକୁ ଦେଖେଇକିନା ଅଲରେଡ଼ି ଗୋଟେ ମାନେ ନ୍ୟାସନାଲ୍ ଲେବୁଲ୍କୁ ଯିବାଟା ଏଇଟା କ'ଣ ପାଇଁ? କାହିଁକି ଫିଲ୍ମଟା ସେଇ ଟାଇପ୍ର ହେଇଛି। ତ ମନୋଜ ସାର୍ଙ୍କର ସେଇ ଏକ୍ଜାକ୍ଟଲି ସେଇ ଜିନିଷ କହିବାର ଅଛି ଯେ ଆମମାନଙ୍କର ପିକ୍ଚର୍ ମଧ୍ୟ ସେଇଭଳିଆ ହେବାର ଅଛି, ସେଇଭଳିଆ ଦରକାର କରିବାର ଅଛି। ସେଇ ପୁରୁଣା ଟାଇପ୍ର ଫଣ୍ଡା ବର୍ତ୍ତମାନ ଆପ୍ଲାଏ କଲେ କୌଣସି ଜିନିଷ ହେଇପାରିବ ନାହିଁ। ଯେମିତି ଆକ୍ସନ୍ ମୁଭି ଆଗରୁ ଥିଲା, ଟାଇମ୍ ଥିଲା ଆକ୍ସନ୍ ମୁଭି ଦେଖୁଥିଲେ। ଆଗରୁ ଟାଇମ୍ ଥିଲା ସେଇ ଗୋଟେ ପ୍ରକାରର କଣ୍ଟେଣ୍ଟ ଲୋକଙ୍କୁ ପସନ୍ଦ ଲାଗୁଥିଲା, ଲଭ୍ ଷ୍ଟୋରି କଣ୍ଟେଣ୍ଟ, ଲଭ୍ ପ୍ୟାଟର୍ନର କଣ୍ଟେଣ୍ଟ, ସେଇଟା ଲୋକମାନଙ୍କୁ ପସନ୍ଦ ଲାଗୁଥିଲା। ତ ବର୍ତ୍ତମାନ ଟାଇମ୍ ଆଉ ସେମିତି ନାହିଁ। ବର୍ତ୍ତମାନ ଟାଇମ୍ରେ ଅଲରେଡ଼ି ଲୋକ ଚେଞ୍ଜ ହେଇଗଲାଣି, ଲୋକ ଦେଖୁଛନ୍ତି, ନୂଆ ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି। ଖାସ କରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ପବ୍ଲିକ୍ ହିଁ ଟୋଟାଲି ଚେଞ୍ଜେସ୍ ଚାହୁଁଛି। ତ ସେଥିପାଇଁ ତିନି ଜଣଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ମୋତେ କୌଣସି ବି ଚେଞ୍ଜେସ୍ ନାହିଁ। ସମସ୍ତଙ୍କର point of view already linked ଅଛି, ଆପଣ ନିଜେ ବି ସେଇ ଜିନିଷକୁ ଦେଖିପାରିବେ। ମୁଁ ମୋ ଡେସ୍କ୍ରିପସନ୍ରେ ସେଇ ଲିଙ୍କ୍ ଆପଣଙ୍କୁ କନକ ନ୍ୟୁଜ୍ର ସେଇ ଯେଉଁ ଇଣ୍ଟରଭ୍ୟୁ ସେକ୍ସନ୍, ମାନେ ସେଇ ଯେଉଁ ଡିସ୍କସନ୍ ସେକ୍ସନ୍ ହେଇଛି, ସେ ଡିସ୍କସନ୍ଟା ଆପଣଙ୍କୁ ଦେଖେଇ ପାରିବେ। ବହୁତ ବଢ଼ିଆ ଭାବରେ କନକ ନ୍ୟୁଜ୍ ସେଇଟା ପ୍ରେଜେଣ୍ଟ କରିଛନ୍ତି। ଖାସ କରି ତାଙ୍କର ଆଙ୍କର୍ ଯିଏ, ସେ ବହୁତ ମାନେ ଖୋଳି ଖୋଳି ପଚାରୁଥିଲେ। ଅବଶ୍ୟ ତାଙ୍କ କୋଶ୍ଚିନ୍ ପଚାରିବାର ତରିକାରେ ଟିକେ ମୋତେ ଟିକେ ଇଏ ଟିକେ ଲାଗୁଥାଏ, ଖରାପ ଟିକେ ଲାଗୁଥାଏ, କିନ୍ତୁ ତାଙ୍କର ଥିଙ୍ଗ ଯେଉଁ ଜିନିଷଟା ଯେ ନାହିଁ, ଅଡ଼ିଏନ୍ସ ସେଇ ଜିନିଷ ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଅଡ଼ିଏନ୍ସଙ୍କ ଇଏରେ ଶୁଣେଇକି ତାଙ୍କଠୁ ରିଆକ୍ସନ୍ଟା ନେବା ଯେ ଏମାନଙ୍କ ପ୍ରକୃତ ରିଆକ୍ସନ୍ଟା କ'ଣ ଅଛି। ତ ଯାହା ହେଉ, ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଯେଉଁ ଟୋଟାଲି ସେ ଜିନିଷକୁ ପବ୍ଲିକ୍ ସାମ୍ନାରେ ଗୋଟେ ପୁରା ଓପନ୍ଲି ଖୋଲିବାଟା, ସେଇଟା ବହୁତ ବଢ଼ିଆ କାମ କରିଛନ୍ତି। କାହିଁକି ଇଣ୍ଡଷ୍ଟ୍ରି ଯଦି ଭାଗ ହେଇଯିବ, ତାହେଲେ ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ହେଇନା ରହିବନି, ଓଡ଼ିଶା ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ହେଇନା ରହିପାରିବ ନାହିଁ। କାରଣ କି ଅଲିଉଡ଼ ଇଣ୍ଡଷ୍ଟ୍ରିର ମିନିଂ ହେଉଛି ଟୋଟାଲ୍ ଓଡ଼ିଶାର କଲଚର୍କୁ ନେଇକିନା, ଓଡ଼ିଶାର ଟୋଟାଲ୍ ଏରିଆର ପ୍ରତ୍ୟେକ ଆର୍ଟିଷ୍ଟକୁ ନେଇକିନା ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି। ଅଲିଉଡ଼ ଇଣ୍ଡଷ୍ଟ୍ରି କୌଣସି ସିଙ୍ଗଲ୍ ପଏଣ୍ଟର ଲୋକଙ୍କୁ ନେଇନା ଅଲିଉଡ଼ ଇଣ୍ଡଷ୍ଟ୍ରି ନାହିଁ ନା। କାହିଁକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମ୍ୟାକ୍ସିମମ୍ ଲୋକ କେଉଁଠୁ, ବାରିପଦାରୁ, ମୟୂରଭଞ୍ଜରୁ, ବାଲେଶ୍ୱରରୁ, ସମ୍ବଲପୁର, କୋରାପୁଟ, ମାଲକାନଗିରି, ବହୁତ ଜାଗାରୁ ଆପଣ ଆର୍ଟିଷ୍ଟ ଦେଖିପାରିବେ। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଆପଣଙ୍କୁ ସବୁ କ'ଣ ଦେଖିପାରିବେ। ଯେମିତିକି ଆପଣ ତ କହିପାରିବେ ଯେ ଭୁବନେଶ୍ୱର କଟକରୁ ସବୁତକ ଆର୍ଟିଷ୍ଟ ଅଛନ୍ତି। ଭୁବନେଶ୍ୱର କଟକରୁ ତ ମୁଁ କହିବି ବହୁତ ରେୟାର ଆର୍ଟିଷ୍ଟ ଅଛନ୍ତି। କାରଣ କି ଆର୍ଟିଷ୍ଟ ସବୁ ଟପ୍ କ୍ଲାସ୍ ଆର୍ଟିଷ୍ଟ ସବୁ ବାରିପଦା, ମୟୂରଭଞ୍ଜ ଆଉ ବାଲେଶ୍ୱର, ଆଉ ରହିଲା ଆଉ ଯେତିକି ଆଉ ଅବଶିଷ୍ଟ ଆଉ ଟପ୍ କ୍ଲାସ୍ ଆର୍ଟିଷ୍ଟ ସମ୍ବଲପୁର, ଟିଟଲାଗଡ଼, ସେପଟ ଲାଇନ୍ର। ତ ଭାଗ କରିବାଟା ପସିବୁଲ୍ ନୁହେଁ କି ଭାଗ କରିବା ପାଇଁ ବିଲକୁଲ ସେମିତି ବି କୌଣସି ଜିନିଷ ନାହିଁ। କିନ୍ତୁ ଯେଉଁ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ସେଇ ଯେଉଁ ଲୋକଙ୍କର ଯେଉଁ ଭିଡ଼ିଓ, ମୁଁ କହିବି ସେ ଲୋକଙ୍କର ଭିଡ଼ିଓକୁ ଆପଣ ଦେଖନ୍ତୁ, କିଛି ମନା ନାହିଁ। ଏଣ୍ଟରଟେନମେଣ୍ଟ ତରଫରେ ଆପଣ ଦେଖିପାରିବେ, କିନ୍ତୁ ସେସବୁ ଜିନିଷକୁ ଆପଣ ସ୍କିପ୍ କରନ୍ତୁ। ନିଜ ଘରେ ଦିମାଗ ଲଗାନ୍ତୁ ଯେ ସେମାନେ କ'ଣ କହିବା ପାଇଁ ଚାହାନ୍ତି, ସେମାନେ ତାଙ୍କର ଆକ୍ଚୁଆଲି ଭିଜନ୍। ତ ଆମମାନଙ୍କୁ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ରେସପେକ୍ଟ ଦେବାର ଅଛି, ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ଶୁଣିବାର ଅଛି। ଆମେ ନିଜେ ବି ମାଇଣ୍ଡ ଲଗାଇବାର ଅଛି ଯେ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଅଛି, ଆଉ ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କେତେ ବେନିଫିଟ୍ ହେବ, ସେଇ ଜିନିଷକୁ ଆମେ। ମୁଁ ଖାସ କରି ମୋର ଯେଉଁ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଏଇ ଇଣ୍ଟରଭ୍ୟୁରେ ଇଣ୍ଟରେଷ୍ଟ ନେଇଥିଲେ, ଯେଉଁମାନେ ଏଇ ଇଣ୍ଟରଭ୍ୟୁକୁ ଦେଖିବା ପାଇଁ ପସନ୍ଦ କରିଥିଲେ, ଯେଉଁମାନେ ବର୍ତ୍ତମାନ ମୋ ଭିଡ଼ିଓ ଦେଖିବା ଦେଖିଛନ୍ତି ଏଇ ସର୍ଚ୍ଚ କରିନା, ମୁଁ ନିହାତି ଭାବରେ ଜାଣିଛି ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ନିହାତି କିଛି କିଛି ଭାବୁଛନ୍ତି। ଆଉ ଯଦି ଭାବୁଛନ୍ତି, ଆମେମାନେ ପ୍ରଥମ କାମ ହେଉଛି, ଆମମାନଙ୍କର ପ୍ରଥମ କାମ ହେଉଛି ଆମମାନଙ୍କର ଓଡ଼ିଆ ଫିଲ୍ମ ଦେଖିବାର ଅଛି। ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖିବାର ଅଛି, କାହିଁକି ବେଳେବେଳେ ଆମେ କ'ଣ କରୁଛୁ, ଓଡ଼ିଆର ବ୍ୟାନର୍ ଦେଖିଦେ ନା ସାଙ୍ଗେ ସାଙ୍ଗେ ଓଡ଼ିଆ ଫିଲ୍ମ କ'ଣ ଦେଖିବା ନାହିଁ। ଦେଖନ୍ତୁ, ଆମେ ଯଦି ଫିଲ୍ମ ଦେଖୁଛୁ, ହିନ୍ଦୀ ଫିଲ୍ମ ଯଦି ବି ଦେଖୁଛୁ, ଆମେ ଓଡ଼ିଆ ଫିଲ୍ମକୁ ଦେଖିବା। ହଁ, ଯଦି ଓଡ଼ିଆ ଫିଲ୍ମରେ ଆମକୁ ଲାଗୁଛି ଏଇଟା ବହୁତ ଖରାପ ଅଛି, ଆମେ ରେଟିଂ ଦେବା। ଆମର ପ୍ରଥମ କାମ ହେଉଛି, ଆମକୁ ଯଦି ଲାଗୁଛି ଆମକୁ ଓଡ଼ିଆ ଫିଲ୍ମ ଏଇ ଫିଲ୍ମଟା ଖରାପ ଲାଗିଲା, ଆମେ ଖରାପ ରେଟ୍ ମାନେ ଖରାପ ଜିନିଷଟା ଯେଉଁ ଅଛି ସେଇଟା ଆମେ ଜଣେଇବାର ଅଛି, ଆମକୁ ଜଣେଇବାର ଅଛି, ଆମକୁ ରେଟିଂ ଦେବାର ଅଛି। ଯାହାଫଳରେ କି ଦେଖନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ ଯେତେବେଳେ ସେଇ ଆମର ଡାଇରେକ୍ଟର ହଉ କି ସେଇ ଯିଏ ବି ହଉ, ସେ ଯେତେବେଳେ ସେଇ ଫିଲ୍ମଟା ଯେତେବେଳେ ଆଉ କିଛି ନୂଆ ଫିଲ୍ମ ବନେଇବେ, ତ ତାଙ୍କୁ ବି ମଧ୍ୟ ସେଇ ଜିନିଷଟାକୁ ରେକ୍ଟିଫାଏ କରିବା ପାଇଁ ସୁଯୋଗ ମିଳିବ କି ନାହିଁ, ମୋର ମୋତେ ମୁଁ ଏଇ ଟାଇପ୍ର ଫିଲ୍ମ ବନେଇଥିଲି, ଏଇ ଟାଇପ୍ର ଲୋକ ରିଆକ୍ସନ୍ ଦେଇଥିଲେ, ମୋତେ ଆଉ କିଛି ଅଲଗା କରିନା ବନେଇବାର ଅଛି। ତ ବର୍ତ୍ତମାନ ଆମର ଜଣେ ପ୍ରଡ୍ୟୁସର ଦୁଇ ଜଣ ଅଛନ୍ତି, ତାଙ୍କର ଯେମିତି ଫିଲ୍ମ ପ୍ରଥା ଯେଉଁ ମାନେ ରିଲିଜ୍ ହେବା ଟାଇମ୍ରେ ହିଁ ଏଇ ଯେଉଁ ଜିନିଷଟା ସିଚୁଏସନ୍ ହେଇଥିଲା, ତ ସେଇଟା ଗୋଟେ ପ୍ରଡ୍ୟୁସରକୁ ନିହାତି ଭାବରେ କଷ୍ଟ ଲାଗିବ। ଆଉ ସେ ସେଇ ଜିନିଷଟାକୁ ଗୋଟେ ମାନେ ଯେହେତୁ ପଇସା ଗୋଟେ କୋଟି ଏମିତି ସାଧାରଣ, ଗୋଟେ ଗୋଟେ 2 କୋଟି ସେମିତି ସାଧାରଣ ଜିନିଷ ନୁହେଁ ନା, ତ ନିହାତି ଭାବରେ ତାଙ୍କୁ ବହୁତ କଷ୍ଟ ଲାଗିଛି। ତ ଆମେ ଆଶା କରୁଛୁ ଆମେ ମଧ୍ୟ ତାଙ୍କୁ ସପୋର୍ଟ କରିବା, ପ୍ରଥାକୁ ମଧ୍ୟ ଆମେ ଦେଖିବା ଯେ ପ୍ରଥାଟା ସେ କହୁଛନ୍ତି ଯେମିତି, ପ୍ରଥାଟା ମଧ୍ୟ ଆମେ ଦେଖିବା ଯେ ଫିଲ୍ମଟା କେମିତି ହେଇଛି। ତ ଆମେ ଯଦି ପ୍ରତ୍ୟେକ ଜିନିଷକୁ ଆମେ ଆମ ଓଡ଼ିଆ ଫିଲ୍ମକୁ ଯଦି ଆମେ ସପୋର୍ଟ କରିବା, ଆମ ଓଡ଼ିଆ ଫିଲ୍ମକୁ ଯଦି ଆମେ ଦେଖିବା, ଆଉ ଖାଲି ଦେଖିଲେ ହେବନି, ଆମେ ଦେଖିନା ସେଥିରେ ମଧ୍ୟ ଯଦି ଆମେ ଆମର ଟିପ୍ପଣୀ ଦେବା, ଆମେ ଯେମିତିକି ଦେଖନ୍ତୁ, ପ୍ରତ୍ୟେକ ବର୍ତ୍ତମାନ ତ ସବୁ ୟୁଟ୍ୟୁବରେ ଅଲରେଡ଼ି କମେଣ୍ଟ ମଧ୍ୟ ଦେଇପାରୁଛନ୍ତି। ଯଦି ଆମେ ସେଇ ସବୁ କମେଣ୍ଟରେ ଆମେ ଅଲରେଡ଼ି ଆମ ଟିପ୍ପଣୀ ଦେଇପାରିବା, ଆଉ ପ୍ଲସ୍ ରେଟିଂ ମଧ୍ୟ ହେଉଛି ଫିଲ୍ମର, ତ ଫିଲ୍ମ ରେଟିଂ ମଧ୍ୟ ଆମେ ଯଦି ଦେଇପାରିବା, ସେଇଟା ବହୁତ ବଢ଼ିଆ ହେବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଢ଼ିଆ ହେବ। ଠିକ୍ ଅଛି, ଧନ୍ୟବାଦ।